ଧିମେଇ ଧିମେଇ ଚାଲୁଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ ପ୍ରକଳ୍ପ। ଶୋଚନୀୟ ଅବସ୍ଥାରେ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ରାଜ୍ୟର ଏକ ମୁଖ୍ୟ ଓ ବୃହତ୍ତମ ବସ୍ ଷ୍ଟାଣ୍ଡ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ସମସ୍ତ ଅଞ୍ଚଳକୁ ବସ୍ ଯୋଗାଯୋଗର ପେଣ୍ଠସ୍ଥଳୀ। ଓଡ଼ିଶା ସମେତ ଭାରତର ଅନେକ ରାଜ୍ୟକୁ ଏହିଠାରୁ ବସ୍ ଚଳାଚଳ ହୋଇଥାଏ। ହେଲେ ବର୍ତ୍ତମାନ ବସ୍ ଷ୍ଟାଣ୍ଡର ପରିସ୍ଥିତି ଯେତିକି କଦର୍ଯ୍ୟ ସେତିକି ଅପରିଷ୍କାର। ରାଜଧାନୀର ବସ୍ ଷ୍ଟାଣ୍ଡକୁ ଏକ ନମ୍ବର କରିବା ପାଇଁ କେତେ କୁଆଡ଼ୁ ପ୍ରତିଶ୍ରୁତି ମିଳିଥିଲା, ହେଲେ ସେସବୁ କୁଆଡ଼େ ଉଭେଇ ଗଲାଣି। ଏପଟେ ପାଦଗଣି କାମ କରୁଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ ପ୍ରକଳ୍ପ। ରାସ୍ତାରେ ଓ ଷ୍ଟାଣ୍ଡରେ ଖାଲଖମା ପାଇଁ ଅନେକ ସମୟରେ ଗାଡ଼ି ମଧ୍ୟ ଭାଙ୍ଗୁଛି। ବହୁତ ଅସୁବିଧା, ଗାଡ଼ି ଏଠି ରଖିବା ପାଇଁ ଅସୁବିଧା ବହୁତ। ଆଉ ଗାଡ଼ି ଏଠି ଗାଡ଼ି ଧୁଆଧୁଇ ନାହିଁ, ଏଠି ଗାଡ଼ି ଧୋଇଲେ ମାନେ ଶୌଚାଳୟ ଟିକେ ଯାହା ଅଛି ସେଠି ପୁରା ଲାଇନ୍ ଲାଗୁଛି ପୁରା ସକାଳ ବେଳେ। ଆମେ ରାତି ଆଉ କଲିକତାରେ ଆସୁମୁ, ଶାନ୍ତି ଟିକେ ବସିବା ପାଇଁ ଟାଇମ୍ ନାହିଁ, ଶୋଇବା ପାଇଁ ବି ଜାଗା ନାହିଁ, ଗାଡ଼ି ଭାଙ୍ଗିକି ପଡ଼ୁଛି ନା କିଛି କହିନାହାନ୍ତି। ଗାଡ଼ି ଷ୍ଟାଣ୍ଡ କାମ ଚାଲିଛି, 24 ବର୍ଷ ହେଲା ବରମୁଣ୍ଡା ଆସିଲୁଣି, ବହୁତ ସମସ୍ୟା ବର୍ତ୍ତମାନ ବରମୁଣ୍ଡାରେ। ଦୁନିଆ ଖାଲ ଖମା ଚାରିପଟେ ହେଇଛି, ଶୌଚାଳୟ ନାହିଁ, ତେଣୁ ଏପଟେ ଆସିଲା ବେଳକୁ ଗାଡ଼ିର ପତି ଫତି ସବୁ ଭାଙ୍ଗିକି ଅବସ୍ଥା ରହୁନି। ତୁରନ୍ତ ତା'ର ସମାଧାନ ହେଲେ ପ୍ରଶାସନ ପକ୍ଷରୁ ଭଲ ହୁଅନ୍ତା। ବର୍ଷା ସମେତ ଦୁନିଆ କାଦ ହେଉଛି, ଲୋକ ଆସିପାରୁନଥିଲେ ଷ୍ଟାଣ୍ଡ ଭିତରକୁ, ତା'ର କାଦୁଅ ପ୍ରବଳ ବି ହେଉଛି, ଷ୍ଟାଫ୍ ମାନେ ବି ଗାଡ଼ି ବୁଲେଇ ପାରୁନି, ଗାଡ଼ି ବି ପ୍ରବଳ କାଦୁଅ ହେଉଛି। ବସ୍ରେ ଯିବାକୁ ପ୍ରତିଦିନ ଆସୁଥିବା ହଜାର ହଜାର ଯାତ୍ରୀଙ୍କ ପାଇଁ ଅସ୍ଥାୟୀ ଯାତ୍ରୀ ନିବାସ କି ଶୌଚାଳୟ ଖଣ୍ଡେ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯାତ୍ରୀ। ଅନ୍ୟପଟେ ପୁରୁଷ ଯାତ୍ରୀଙ୍କ ଅପେକ୍ଷା ମହିଳା ଯାତ୍ରୀମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଥିବା ଯାତ୍ରୀ କହିଛନ୍ତି। ହଁ, ଆମେ ବସ୍ରେ ଯାଉଛୁ, ବହୁତ ହଇରାଣ ହେଉଛୁ, ଆମ ପାଇଁ ଶୌଚାଳୟ ନାହିଁ, କେଉଁଠି ବସିବା ପାଇଁ ବ୍ୟବସ୍ଥା କିଛି ନାହିଁ। ହଁ, ବରମୁଣ୍ଡା ଗୋଟେ ପୁରୁଣା ଷ୍ଟାଣ୍ଡ, କିଛି କରିବା କଥା ବ୍ୟବସ୍ଥା ନା, ଆଉ ଆମେ ହଇରାଣ ହେଉଛୁ ଆଉ। ଶୀଘ୍ର ଟିକେ ସରିଲେ ଟିକେ ଭଲ ହୁଅନ୍ତା ଆଉ, ମହିଳାମାନଙ୍କ ପାଇଁ ତ ବେଶୀ ଅସୁବିଧା ଆଉ। ଆଉ ଆମେ ଆସୁ ବସ୍ରେ ଏତେ ବାଟ, ବହୁତ ବାଟରୁ ଆମକୁ ଝାଡ଼ା ପ୍ରସା ଠିକ୍ ନାହିଁ, ଆମେ ଜାଗା ନାହିଁ ବସିବା ପାଇଁ, ଅସୁବିଧାରେ ଆମେ ଯାଉଛୁ। ଆମେ ସୁବିଧା ପାଇବା ପାଇଁ ଆମେ ଚାହୁଁଛୁ କିଛି ସୁବିଧା କରିବା ପାଇଁ। ହଁ, ହଇରାଣ ହେଉଛୁ, ବହୁତ ହଇରାଣ ହେଉଛୁ। ନାଇଁ ବସିବା ପାଇଁ ଆମେ ଟଏଲେଟ୍ ପାଇଁ ବି ଆମେ ବହୁତ ଅସୁବିଧା ପଡ଼ୁଛୁ। ରାଜ୍ୟର ପରିଚିତ ଏବଂ ମୁଖ୍ୟ ବସ୍ ଷ୍ଟାଣ୍ଡରେ ହୀନସ୍ଥା ହେଉଛନ୍ତି ଯାତ୍ରୀ। ଅନେକ ଅବ୍ୟବସ୍ଥା ଥିବାବେଳେ କ'ଣ ନିଷ୍ପତ୍ତି ନେଉଛି ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।